ଭଦ୍ରଲୋକ ମାନେ ବାହାଘର ଅଷ୍ଟମଙ୍ଗଳା ନ ଯିବା ପର୍ଯ୍ୟନ୍ତ ତମେ ହାତ ଛାଡିବା କଥା ନୁହଁ। ଅଷ୍ଟମଙ୍ଗଳା କାଇଁ କୁକୁରଟା ଆଗରେ ଗଲା। ତମ ଇଏ ନାତି ନାତୁଣୀ ହେଲେ କଣ ମୁଁ ଡାଇପର ଚେଞ୍ଜ କରିବାକୁ ଯିବି। ଚାଲ ହଁ ଚାଲ ଚାଲ କୁକୁର ଆଗରେ ଯାଇଛି ମାନେ ବେଳା ଭଲ। ଚାଲ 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 ଆରେ ହେ ର पुष्पा मद छोड़ेगा नहीं साला। अरे बती भद्र लोकटा हिटी बइची ताको एका बट्टू महांती घर पचार देले से कहि दबो आ चलिया दरकार नहीं से एट कोठी हेतबो आछला आछला आछला। अच्छा भाई आज्ञा ए जो बट्टू महांती घर कोउटा तू मानती बट्टू महांती तो गोटे लोकटा मालटा नु आज्ञा महांती हाँ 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 आज्ञा आज्ञा ता झियो सब भला मा रा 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 फॉलो मी फॉलो मी माने आमे तुमको फॉलो करिवु फलो फलो टिके चियर टे टेकी दियो त अरे भदल जे तो कोन भाई मरी गला जो पैंट शर्ट जो माने कपड़ा एरा सब जो दिया हबो ता बाटा तुम्हें बोपा ये ट्रैक्टर भाड़ा दे पर ना मते पेंट शर्ट दबो। अरे भाई ए बापा हां बापा लो हां हां ये यार कुआडे पुरे लानी अरे चला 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 से कोड नौजी भाई आमे तो देखे बापा लो चल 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 बापा ये कुआडे जाऊ जो भाई अरे कोई ए पहिला पहिला ए पहिला पहिला कुआडे जाऊ छो हां हां चल चल निजा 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 फुल ना पे कहू यार हां भीतर गली भीतर ए बड़ा अजब लोग अरे बापा ये फॉलो मी न करे ये मार दबो ये कहू जदी आप पत्थर जदी हमें न जीवा बाट भी पाइबानी चलो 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 भाई आगे चलो अरे जाइए बच्चे पागला लोग नहीं आसो आसो यही बेटा आसो ଶଳାଗୁରା ଆଜି ଆସିବେନି କି ଏପର୍ଯ୍ୟନ୍ତ ଦେଖା ନାହାନ୍ତି କୁଆଡ଼େ ଗଲେ। बट्टू महांती घर कोटा चालू नुहे नो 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 କୁଆଡ଼େ ଗଲେ କି ଆଜି ଆଉ ଆସିବେନି ନା କ'ଣ ଏତେ ବେଳ ହେଲାଣି ଦେଖା ଦର୍ଶନ ନାହାନ୍ତି କୁଆଡ଼େ ଗଲେ। घरटा पारा है परा अरे तमे सेतिके बेलू मो पछरे आउजो एटा बट्टू महांती घर तो का घर बट्टू महांती घर एटा तो एटा तो मो घर नो चालेले रह पाकळ बाहे पिलाई भाई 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 रो भाई भाई ये बट्टू महांती घर कोटा कहलो हाँ एटा तो सालू महांती घर एटा अस्मिता महांती घर हाँ और बट्टू भाई घर एटा बट्टू महांती घर एटा आज्ञा अरे हाँ जा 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 एटा आज्ञा हे देखिलो कहूची भद्र मधुआटा हे भद्र मधुआटा जा हो ସମୁଦ୍ର ନମସ୍କାର। हाँ नमस्कार ନଣ୍ଡା ନମସ୍କାର। ଆପଣ ଏମିତି ଚେୟାର ଫେୟାର ନେଇକି ଆସିଛନ୍ତି ଯାତ୍ରା ଫାତ୍ରା ହଉଥିଲା ନା କ'ଣ? ଆଙ୍କ ପୁଅ ଦେହରେ କରୋନା ପଶି ଯାଉଛି। ହଉ ମୁଁ ବି ଏମିତି ଚେୟାର ମଗେଇ ନଥିଲି। ଆଜ୍ଞା ବସ ବସ ବସ। ଆଉ ସମୁଦ୍ର ବାଟରେ ହେଲା କିଛି ଅସୁବିଧା ହେଲା କି? ବାଟରେ ନା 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 ଅସୁବିଧା କିଛି
ନଣ୍ଡା ଭଳିଆ ଭଦର ଲାଗି ଥାଉ ଥାଉ କିଛି ଅସୁବିଧା କିଛି ହେଲାନି। ତାପରେ ଇଏ ତ ଆଦର୍ଶ ଗାଁ ନା, କି ସୁନ୍ଦର ଗାଁ, ବିଲେ ବିଲେ ଆଉଛି। ରାସ୍ତା କେବେ ଦେଖିପାରିଲି ନାହିଁ। ଏଇ ବିଲରେ ହିଡ଼ ଉପରକୁ ଚଳିଲା ବେଳକୁ ଖାଲି ଏତିକି ଟିକେ ରାସ୍ତା ଆଉ, ଭାରି ବଢିଆ ବଢିଆ। ହେଲେ ସମୁଦି ମୋର ଗୋଟେ ଅନୁରୋଧ, ଦିନ ପଳେଇଲାଣି, ଆଉ ସନ୍ଧ୍ୟା ହେଲେ ପୁଅକୁ ଆଉ ମତେ ଚିହ୍ନେଇ ପାରିବନି, ଶୀଘ୍ର ଝିଅକୁ ଡାକ। ଇରେ ହଲ ହେଲା ସମୁଦ୍ର ଆଇଛି, ନମସ୍କାର। ହଁ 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 ବୁଢ଼ାଟେ, ହଁ ଆ ଶୁଣ ଆଉ ଟିକେ ବୋଉ କହିଦେ, ଝିଅକୁ ଟିକେ ରେଡି କରିବ। ଆଦର୍ଶ ପୁଅ ଖଣ୍ଡେ, ଆଭିଜାତୀୟ ପରମ୍ପରା ସଂସ୍କୃତି ପୁରା ମାଡ଼ି ବସି ଖୁନ୍ଦି ଖାନ୍ଦିକିରି ଜନ୍ମ କରିଛ ଆଉ। ବଢିଆ ବଢିଆ ବୁଢ଼ାଟିଏ ତାହା ଭୁଲିକିରି ସେ ଗଲା। तो आखि नील कोई तो मुह जन्म छाई तो रूप रूप नई तो हस ही रखाई ଇଏ ତ ଆମ ସମୁଦି, ଇଏ ତ ଆମ ପୁଅ। ଇଏ ସମୁଦୁଣୀ ଆଉ ମିଠା ନେଇ? ନାଇଁ ମୋ ସମୁଦି, ଏଇ 15 ଦିନ ତଳେ ମୋ ଧରମ ଭାଇ ଗୋଟେ ମିଠା କେଜି ଆଣିଥିଲା। ଘର ପରିବାର ସମସ୍ତେ ଖାଇଲେ, ଆଉ ଯାହା ଦିଟା ବଳିଲା ଏ ପଡ଼ିଶା ଓଡ଼ିଶା ବାଣ୍ଟି ଦେଲି, ଆଉ ଯାହା ଗୋଟାକ ଥିଲା ଆପଣମାନଙ୍କ କାମରେ ଲାଗିଗଲା ଆଉ। ଆଉ ପାଣି? ପାଣି କଥା କାହିଁ କହୁଛ, 8 ଦିନ ହେଲେ ମୋ ନଳକୂଅ ସେଠି ପଡ଼ିଛି, ଆସୁନ ବୁଲେଇ ଦେବି ମୋ ବାରିଆଡ଼। ଆମ ସମୁଦୁଣୀ ତମ ଉପରେ କଣ ମୋର ଭରସା ନାହିଁ? ଆଚ୍ଛା ଛାଡ଼ ସମୁଦି, ଇଏ ଝିଅ ଆଉ ପୁଅ ଏକାନ୍ତରେ କଥାବାର୍ତ୍ତା ହେଇଯାଆନ୍ତୁ। ଯା ପୁଅ ଯା। ସତ କଥା ହଉଛି ଆଉ। ବାବା ଯା। ଓହୋ ଏଇଠି କଳା ଜହ୍ନଟ ମୋର ଆଉ ପୁଣି ହାତୀଟା ଆଉ। ଯା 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 ଏ ଲୁଙ୍ଗି ଖସିବ ସମୁଦୁଣୀ, ତମେ ରହୁନ, ତମେ କୁଆଡେ ଯାଉଛ? କି ଅଜବ କଥା। ଦେଖୁଛ ସମୁଦ୍ର ଆଉ ଆକୁ ସମୁଦ୍ରୀ ସମୁଦ୍ରୀ ତ ମୋର ପୁରା ଯୋଡି ଆଉ। ଏଇ ଆଙ୍କ ଯୋଡି ବି ଏଇ ତମେ ମାନେ ମୋ ପୁଅକୁ ତ ତମେ ଲାଗିଲା ଆଉ। ଏଇ ଫଟୋ ଗୁଡ଼ା ଲାଗି ସବୁ ତାର ଆମରି ଫଟୋ। ଆଚ୍ଛା ଆମ ବାପା ଆମକୁ ଏଠି ପଠେଇଛନ୍ତି କଥା ହେବା ପାଇଁ, ହେଲେ ଆମେ କ'ଣ କଥା ହେବା? କ'ଣ ଆଉ କଥା ହେବା, ଏଇ ବାହାଘର ପରେ ହନିମୁନ୍ଟା କୋଉଠି କରିବା ସେଇ ବିଷୟରେ ଟିକେ କଥା ହେବା ଆଉ। ଆଗେ ବାହାଘରଟା ସରୁ ତାପରେ ହନିମୁନ୍ କଥା ଚିନ୍ତା କରିବାନି। ଆଚ୍ଛା ତୁମେ କ'ଣ ପଢ଼ିଛ? ମୁଁ ବା BA ପଢ଼ିଛି। ମାନେ ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଛ? ଗ୍ରାଜୁଏସନ୍ ମାନେ ସେଇଟା କ'ଣ, ସେଇଟା ଗୋଟେ କ'ଣ ପାଠ? ହେ ଭଗବାନ, ଏ ଗଜମୂର୍ଖଟା ମୋତେ ବାହା ହେବା ପାଇଁ ଆସିଛି। ମତେ ଲାଗୁଛି ମୁଁ ମୂର୍ଖ ବୋଲିକି ଝିଅ ବୋଧେ ଜାଣିନେଲା। କ'ଣ ଭାବୁଛ ଯେ? ନାଇଁ ମୁଁ କାହିଁ କ'ଣ ଭାବିବି। ଆଚ୍ଛା ମୁଁ ତମ ସହିତ ଗୋଟେ ସର୍ତ୍ତରେ ବାହା ହେବି। ହଁ ତମର ସବୁ ସର୍ତ୍ତରେ ମୁଁ ରାଜି ବା। ବାହାଘର ପରେ ଆମେ ଏକା ରହିବା, ପୁରା ଅଲଗା ହେଇକି। ହଁ ମୁଁ କ'ଣ ମନା କରୁଛି, ଆମ ବାପାଟା ଝାଟିଆଟା ନୁହେଁ କି, ଦରକାର ପଡ଼ିବ ମୁଁ ତାକୁ ଡିଭୋର୍ସ ଦେଇଦେବି। ସତରେ? ଆଉ ତମ ପାଇଁ ମୁଁ ସବୁ କିଛି କରିବି। ଆଚ୍ଛା ହଉ, ଏବେ ନା ବହୁତ ଲେଟ୍ ହେଲାଣି, ସେଠି ସମସ୍ତେ ଆମ ପ୍ରତୀକ୍ଷା କରୁଥିବେ, ଏବେ ତୁମକୁ ଯିବା ଦରକାର। ଦନା তুমি ଏଠୁ ଯିବାକୁ କହିଲେ କ'ଣ ହବ, ମୁଁ ଦରକାର ପଡ଼ିବ ଦୁନିଆରୁ ପାର ହେଇଯିବି ପା। ଦନା ମୁଁ ଦେଖିଲା କି ମୁଁ ଏଣ୍ଟି ସେଣ୍ଟି ହେଇଯାଉଛି। ମୁଁ ଆସୁଛି, ବାଏ। ହ୍ୟାଲୋ, ତୁମେ କୋଉଠି ଅଛ? ମୁଁ ଏ ଅଲେଖ ଘର ସିଡ଼ି ଘରେ ବସିଛି, କ'ଣ ହେଲା କୁହ? ତମେ ଯୋଉଠି ଅଛ ଜଲ୍ଦି ଆସ, ସେ ଆଜି ମୋତେ ଦେଖିବା ପାଇଁ ଆସିଥିଲେ, ଆଉ ଯଦି ବାହାଘର ଠିକ୍ ହେଇଗଲା ମୁଁ ଆଉ କିଛି କରିପାରିବିନି।
ଓହୋ ହୋ ତମେ ଗୋଟେ କାମ କର ତମେ ସେ ବନ୍ଧ ଉପରକୁ ଆସ ତମ ଘର ବନ୍ଧ ଉପରକୁ ମୁଁ ଯାଇ ପହଞ୍ଚୁଛି। ତମେ ଜଲ୍ଦି ଆସ ଆଜି ଆମେ ପଳେଇବା ଏଠୁ ମୁଁ ଆଉ ତମ ବିନା ପାରିବିନି। ହଁ ଜଲ୍ଦି ଆସ। ଗାଣ୍ଡୁ ଆଇଛୁ ମୋ ମାଣ୍ଡୁକୁ ନବାକୁ। ଭାରି ପରମ୍ପରା। କଣ ହେଲା? ବାଜିଆ ପୁଅ କୁନ୍ଦୁରିକି ନେଇ ଫେରାର ହେଇଗଲା। ତୁ ଦେଖିଛୁ? ହଁ ଦେଖିଛି। ଏ ପୁଅ ପୁଅ ଧୈର୍ଯ୍ୟ ତ ଜାଣିଛ ମୋର ଗୋଟିଏ ବିଲି ପୁଅ ତାର ଯାବତୀୟ ଡିଫେକ୍ଟ ମୁଁ ସେଟା ଲୁଚେଇଥିଲି ଏବେ କିନ୍ତୁ ତାର ପରିପ୍ରକାଶ ହଉଛି ମୁଁ ସହିପାରିବିନି। ଆଚ୍ଛା ସମୁଦି ଏସବୁ କି ଘଟଣା? ଶୁଣ କଥା ଦେଇଛି ମାନେ ମୁଁ ଝିଅ ନେବାକୁ ଆସିଥିଲି ଯଦି ଝିଅ ଫେରାର ହେଇଗଲା ଛାଡ଼ କିନ୍ତୁ ସମୁଦ୍ରଣୀକି ନେଇକିରି ଯିବି ଛାଡ଼ିବିନି ଯାହାକୁ ହେଲେ ନେଇକିରି ଯିବି। ଆରେ ସଦ ନହେଲା ନାଇଁ ପଚା ମାଲ ନେଇକିରି କିନ୍ତୁ ମୋ ମୁଣ୍ଡ ଯାଏ ଛାଡ଼ିବିନି। ଆଉ କି କଥା ମୋ ଆଉ ମୋ ମାଲ ମୋ ମାଲ କଥା ମୋ ମାଲ ମୋ ଘର ପରିବାର ଛନ ଏଇଟା ଗଲାଲୋ ଏ ନଣ୍ଡା ବାଡ଼ିକିଆ କାହାକୁ ନେଇ ଆଇଲାଲୋ ସେ ପାତିଆ ସମୁଦି କୋଦାକୁ ଆଣିଥିଲା ମୋ ଝିଅ ସାଙ୍ଗରେ ବାହାଘର କରିବ ବୋଲି। କଣ କରିବି ମୋ ଘର ସଂସାର ଉଚ୍ଛନ ଏଇ ତ ଗଲା। ସମୁଦୁଣୀ ଦେଖ ଏ କରୋନା ଭଳିଆ ସମସ୍ତଙ୍କର ଭେଳା ବୁଡ଼ିଗଲାଣି ଆଉ ସେ ପରିସ୍ଥିତିକି ଲକ୍ଷ୍ୟ କର ନାହିଁ ହେଲା। ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିରୁ ଆସିଛି। ସମୁଦୁଣୀ ଏ ଅର୍ଥଟା ଟିକେ ବୁଝ ଇଏ ଭାରି ଗହିରିଆ କଥା। ଇଏ ଆତ୍ମା ପରମାତ୍ମା ସହିତ ମିଳନ ହେଇଗଲାଣି ହେଲେ ତମ ଆତ୍ମା ମୋ ସହିତ କାହିଁ ମିଳନ ହଉନି? ଏଇ ଶୁଣ ମୁଁ ବି ରାଜି ତମେ ବି ରାଜି ଚାଲ ଏରିଆ ଛାଡ଼ି ପଳେଇବା ହାଇଦ୍ରାବାଦ ଠିକ ହେଲା। ସମୁଦ୍ର ଆଉ କଣ ଏ ଯୋଉ ସମୁଦି ଦେଖିଲା ତାକୁ ଟିକେ ଅନେଇଲା ଆଉ କଣ ଅଛି ଚାଲ ଚାଲ। ମୁଁ ବି ସେଇଆ ଭାବୁଥିଲି କିଛି ନେବି ନାହିଁ ତମେ ଖାଲି ଚାଲ ପଳେଇ ଚାଲ ଯ ପଳାଇ ତ ସଜିବତୀ ନଣ୍ଡା ଜୀବନରେ କେବେ ବି ଫେଲ ମାନି ପୁଅର ସିନା ଯୋଡ଼ି ବନି ପାଇଲାନି ହେଲେ ବାପାର ଯୋଡ଼ି ପୁରା ସେକ୍ସି ପୁଅ। ଯା ହଉ I am proud of you.